तेल खाली पकई दे बाकी खाबले हुळू बघितलं हुळू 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 बघितलं ऐक खालू तर शिट्ट करून आता আমি খালু শিষ্ট করুন তো আমি শিষ্ট করতে শিষ্ট করুন শিষ্ট করুন হ্যাঁ মেরে চলো শিষ্ট করুন গোটা সে কোন দিয়া সেটা গোটা তবে না ভিডিও তো করি পুরা পুরা ঠিক রাখিবু হলেইবুনু ভিডিও কলা ହେଲା গোটা দেখলে জুম করতে পুরো কমিয়ে দেবো মোবাইল গোটা বসি পড়ে ভিডিও করি হলিবনি উপরু টেকিକି କେତେ କନ ଆଉ ଟିକେ ତଳେକିରି କର ଫୁଲ ଇଏ ଆସିବନି ଗୋଟେ ଜାଗାରେ ସବୁ ଆସିବ ଗୋଟେ ଜାଗାରେ କିଛି ଆସିବନି ତ ଡାକିଲୁ ଏଇଠିକି କ'ଣ କରୁଛନ୍ତି ଘର ଭିତରେ বকিল দেখ লোলো শুনে ঠিক দা যো লোলো বকিল ঘোড়ো তবে সে ঘিওকে পকাইছিল সে ঘিও তো মোটা হয়ে গেল দান্ত হয়ে আইনি সময় তো গোটাটা ধরে খাইথান্তে ଆଜି ତ ବଢ଼ା ବଢ଼ି ପୁଣି ଏକାଦଶୀ କ'ଣ ହେଇଯିବ ତଳେ ଥଇଲା ସିଧା ରଖୁନ ବାଗେଇକି ସିଜିନ ଗଳି ପଡୁଛି ମୁଁ କଣ ତାକୁ ରଖିବି ଇରେ ଗୁନୁ ଅଳସୁଆ ଗଲା କୁଆଡେ ଘର ଭିତରେ ଗୁନୁ ନାଇଁ ଘର ଭିତରେ ना वीडियो को धन आसुनु ज्यादा ज्यादा କାନ୍ଦନା ଭିଡ଼ିଓ ହେଉଛି ତୋ ଭିଡ଼ିଓ ଆସିବ କାଖାନା କାନ୍ଦ ସାଇଲୁ ଆଉ କେହି ଦାନ୍ତ ବସିନା ଜାଣିଲୁ ସୂର୍ଯ୍ୟ ବି ନାହାନ୍ତି ବଢ଼ା ବଢ଼ି ହେଲା आज खीरी दलनी खीरी कर खीरी आगे दे ना खीरी कौट दब काकड़ा बेटा दिया हाँ कौन मुझे नहीं चली आओ पिठा जो कर तुम पिठा करते काकड़ा पिठा दिया कार कोनटा कोटा नातो नातो लुण एडे एडे हेडू जाना लोक देखियो आज कि जानी नथे एकादशी बोली लोक राति बाढ़िला राति बाढ़ लोक बुझिया कथा ना बुझते
ରଖିବି ରଖିଲେ ଘରେ କ'ଣ ନେଇ ଖାଇବେ ରଖିଲେ କ'ଣ ହବ ଆଉ ଗୋଟେ ଦିଆ ହେଲା ସେଟାକୁ ଦିଆ ହେଲା ସବୁଆଡ଼େ ଦେଇଛେ ଏଠି ଖଣ୍ଡ ଖଣ୍ଡ କରିଦେଇଥିଲି ଅଣ୍ଟି ବୋଲି ଓହୋ ତରକାରୀଟା କମ୍ ଏ ପିଠା ମୋତେ କହିଲେ କରିବ କି ନ କରିବ ସେ ମୁଁ ନେଇ ଆସିଥିଲି କରିବା ପାଇଁ ଘରେ ଛଣା ହେବନି ଯାହା ହେଲେ ହେବ ନା ପିଠା ଦିଟା ହେବନି କେମିତି ଆଣିଛ କ'ଣ କରିବି ଆମେ ତ ଭାଇ ସେ ଥାଉ ଥୋଇବାକୁ ଜାଗା ସେଉ ଛୋଟ ଛୋଟ ପିସ୍ କରିବା କଥା ନା ଦେଖ ଫାଳେ କରି ଥୋଇ ଯାଇଛି ସେଣ୍ଟ ବାବା ସେଣ୍ଟ ଇଏ କ'ଣ ତରଳେଇକି ରହିଲି ସାଙ୍ଗେ ସାଙ୍ଗେ ଜଳିଗଲେ ଶୁଖି ଶୁଖିକି ଶେଷ କଥା ତୋର କ'ଣ କି ଓ ବଙ୍କା ସିଧା କ'ଣ ତୋର ଆଁ ଜାଣିନୁ କିରେ ଗୁନୁ ତୋର କଦଳୀ କ'ଣ କହୁଛି ମୋର କଦଳୀ তোর কদଳୀ তোর ଧଳା ବାଡ଼ି ଗଜା ଘାସ ଧଳା ବାଡ଼ି ଗଜା তোর କ୍ଷୀର ଗଜା ତୋର କ୍ଷୀର ଗଜା ଆଲିମା ତୋର ତୁ ଜାଣିଛୁ ପଢ଼ା ହୁଏ ଆଉ କ'ଣ ଜାଣିଛୁ ଛୋଟବେଳେ ତୁ ପଚାରିବା କଥା ନା ତୋ ବୋଉକୁ ମୋର କାଇଁ ଗରଣା ଖାଟ ହେଇଛି ତ ବଡ଼ ମିଠେଇଟା ବଳେଇଲା ଆଉ ମଝିଟା ମିଠେଇବା ମୋ ଝିଅର ପ୍ରୀତିର ମିଠେଇ ହେଉଛି ପ୍ରୀତିର ଆର କ'ଣ ଏ ଯେଉଁ ଗେଲୁର କ'ଣ ଗେଲୁର ହେଉଛି ଛେନାପୋଡ଼ ଗେଲିର ହେଉଛି ଗୋଲାପଜାମ ଗେଲୁର ଗୋଲାପଜାମ ବାଃ ମୋର କାଇଁ ତୋର ନାହିଁ ତୁ ଶୋଇକି ଉଠି ଯାଉଛୁ ଲେଟ୍ରେ ତୋର ଆଉ କ'ଣ ରହିବ ତମେ ତ ବ୍ରସ୍ କଲ ବ୍ରସ୍ କରିବା ଠିକ୍ କ'ଣ ଆମେ ଆସି ବସିଛୁ ଜଗିଛୁ ଆମେ ଆଉ କ'ଣ ଠିକ୍ ଅଛି ତୋର କ'ଣ କି ସାଲୁଆ ସାଲୁଆ ସବୁଠାରୁ ସାଲୁଆ ହେଉଛି ଫାଷ୍ଟ ଥାଳି ଆଣିଲେ ଥାଳି ଆଣିଲା ଦେଖି ଏକାଥର ନେବ ବୋଲି ତାର ଆଉ ପଛୁକା ଇରେ ପଛୁକା ଠାକୁର ବାରି ଆଉ ପଛୁ ଠାକୁର ସେଇଠି ଠାକୁର ଆସିନାହାନ୍ତି ପର୍ଯ୍ୟନ୍ତ ଚଢ଼ି ଯାଉଛି ସିଧା କାଉ ଫାଉ କାହିଁକି କହିବୁ କାଉ ଦେଖାବ ନା ଆଉ କ'ଣ କରିବା କାଉ କ'ଣ କାଉ ଆସନ୍ତି କି ସକାଳୁ ଶୀତ କରୁଥିଲେ ବର୍ଷାରୁ ବାହାରି ନଥାଏ କିଏ ଗୋଟେ ଆସିବ ଅଭିନନ୍ଦନ ଲେଖା ହେଲାଣି ଦୁର୍ଗା ପ୍ରସାଦ କୋଉଠି ଆସିବ ସେ କୁଆଡ଼େ ସେ ହେଲା କିଏ କରିଛି ଗୋଟେ ତାକୁ ମାରିଛି ସେ ବି ରହିବ କାଲି ପହର କୁଆଡ଼େ ଫାଟି ପଡ଼ିଥିବ କାହିଁ ଫଟେଇବ ମରା ହେଇଛି ଗୋଟେ ମରା ହେଇଛି ତାକୁ ଫଟେଇ ଦେବୁ ଫଟେଇ ଦେଲେ କଣ୍ଟା ହେଇଛି ମିଳିବ ହୁଁ ସାଲା ତୋର କ'ଣ ହେଇ ତୋର କ'ଣ ସେଠି ହେଇ କ'ଣ ବାବୁ ଦାନ୍ତ ବସିଲୁ ତୁ ଆଁ ଦାନ୍ତ ବସୁ ଦାନ୍ତ ବସେଇଲୁ ତୁ ଭାଇ ଫାଷ୍ଟ ଅଛି ଆଉ ପୁରା ଫାଷ୍ଟ ନା କିଛି କରିନି ଗାଧେଇନି ବି ସହ ଗାଧେ କ'ଣ ଦାନ୍ତ ବସିଛି ବା ଦାନ୍ତ ସେଟା ଘସିନୁ ଦାନ୍ତ ସିଏ କ'ଣ କରିବ ମୁଁ କ'ଣ ନାଗୁଛି আবে এর আসুনু ରାତି ସାରା ଇଆଡ଼େ ଥିଲେ ନୁହଁ এটা সরিনি বা কোন নিও ও সে হেটি দণ্ড হলানি দণ্ড মাইলে কুকুর কুকুর ওড়ি খাও না সময় ওড়ি খাও না যে পূজা
କହୁଛି ବଳି କହୁନୁ ଠାକୁର ଇଆଡେ ଆଲି ମା ଜଳ